ଆସନ୍ତୁ ଆଜି ଆମେ ସ୍ୱାମୀଙ୍କୁ ନିଜ ଆୟତ୍ତରେ ରଖିବା ପାଇଁ 15ଟି ବଛା ବଛା ଉପାୟ ଜାଣିବା। ସମସ୍ତ ନାରୀମାନେ ଏହି ଭିଡ଼ିଓକୁ ନିଶ୍ଚିତ ଭାବେ ଥରେ ଦେଖନ୍ତୁ ଏବଂ ଏହି ଉପାୟ ଗୁଡ଼ିକ ଫଲୋ କରନ୍ତୁ। ଦେଖିବେ ଆପଣଙ୍କ ସ୍ୱାମୀ ଆପଣଙ୍କୁ ବହୁତ ଭଲ ପାଇବେ। ତେବେ ଚାଲନ୍ତୁ ସେହି ଉପାୟ ଗୁଡ଼ିକ ଜାଣିବା ଏବଂ ପାଳନ ମଧ୍ୟ କରିବା। ନମ୍ବର 1, ସ୍ୱାମୀମାନେ ତାଙ୍କ ସମ୍ମାନକୁ ଜଗନ୍ତି, ତେଣୁ ସବୁବେଳେ ଧ୍ୟାନ ଦେବେ ତାଙ୍କୁ କାହା ଆଗରେ ଅସମ୍ମାନ କରିବେନି। ସବୁବେଳେ ତାଙ୍କୁ ଟେକିକି କହିବେ। ନମ୍ବର 2, ଘରୁ କାମରେ ବାହାରକୁ ବାହାରିକି ଯିବା ସମୟରେ ହସିକି ରୁମାଲଟିଏ ହାତରେ ଧରେଇ ଦିଅନ୍ତୁ। ଦେଖିବେ ଘରୁ ଫେରିଲା ବେଳେ ସ୍ୱାମୀ ଆସି ପହଞ୍ଚି ପ୍ରଥମେ ତୁମକୁ ହିଁ ଖୋଜିବେ। ନେକ୍ସଟ, ତାଙ୍କୁ କିଛି ନ ଜଣେଇ ବେଳେବେଳେ ତୁମ ପକେଟ ମନିରୁ ତାଙ୍କ ପାଇଁ କିଛି ଗିଫ୍ଟ କିଣି ଦିଅନ୍ତୁ। ସ୍ୱାମୀମାନଙ୍କର ଖୁସିର ଠିକଣା ରହିବ ନାହିଁ। ନେକ୍ସଟ, ଛୁଟି ଦିନମାନଙ୍କରେ ତାଙ୍କ ମନପସନ୍ଦର ଖାଇବା ବନେଇକି ଖୁଆନ୍ତୁ ଏବଂ ତାଙ୍କ ସହ ଭଲ ସମୟ ବିତାନ୍ତୁ ଏବଂ ଆପଣଙ୍କ ପୁରୁଣା ଦିନର ସ୍ମୃତିକୁ ମନେ ପକାନ୍ତୁ। ନେକ୍ସଟ, କୌଣସି ଜିନିଷ କିଣିଦେବା ପାଇଁ ଜିଦି କରନ୍ତୁ ନାହିଁ। ଏମିତି କଲେ ଆପଣଙ୍କ ସ୍ୱାମୀ ଆପଣଙ୍କୁ କେବେ ବି ଭଲ ପାଇବେ ନାହିଁ। ଯଦି ଆପଣଙ୍କର କୌଣସି ଜିନିଷ କିଣିବାର ଅଛି ତେବେ ତାଙ୍କୁ ଭଲରେ କୁହନ୍ତୁ, ଜିଦି କରିକି ନୁହଁ। ତମେ ଯଦି ଭଲରେ ତାଙ୍କୁ କହିବ ସେ ତୁମକୁ ଆହୁରି ଭଲ ପାଇ ବସିବେ ଏବଂ ସୁବିଧା ଦେଖିକି ତୁମ ପାଇଁ ସେ ନିଶ୍ଚୟ ସେହି ଜିନିଷ କିଣିଦେବେ। ନେକ୍ସଟ, ଯେଉଁଦିନ ତାଙ୍କ ଦେହ ଭଲ ଲାଗୁନଥିବ ସେଦିନ ତାଙ୍କ ଗୋଡ଼ ହାତ ମୁଣ୍ଡ ଘଷି ଦେବେ ଏବଂ ପାଦରେ ଟିକେ ତେଲ ମାଲିସ କରିଦେବେ। ଏହାଦ୍ୱାରା ତାଙ୍କ ମନସ୍ଥିତି ଭଲ ହୋଇଯିବ ଏବଂ ସେ ତୁମ ପ୍ରତି ଅଧିକ ଆକୃଷ୍ଟ ହୋଇଯିବେ। ନେକ୍ସଟ, ବୁଲିବା ପାଇଁ ଯିବା ସମୟରେ ତାଙ୍କ ମନପସନ୍ଦର ଶାଢ଼ୀ କିମ୍ବା ଡ୍ରେସ୍ ପିନ୍ଧନ୍ତୁ। ତାଙ୍କର ମନ ପ୍ରଫୁଲ୍ଲ ରହିବ। ତାଙ୍କୁ ଲାଗିବ ଦୁନିଆର ସବୁଠାରୁ ସୁନ୍ଦର ମୋ ସ୍ତ୍ରୀ, ଆଉ ତୁମର ଅଧିକରୁ ଅଧିକ ଇଚ୍ଛାକୁ ପୂରଣ ସେ କରିପାରିବେ। ନେକ୍ସଟ, ଶାଶୁ ଏବଂ ଶ୍ୱଶୁରଙ୍କୁ ଯଥେଷ୍ଟ ସମ୍ମାନ ଏବଂ ସେବା କରିବାକୁ ଚେଷ୍ଟା କରନ୍ତୁ। ଶାଶୁ ଏବଂ ସ୍ୱାମୀଙ୍କର ସର୍ବଦା ପ୍ରିୟର ପାତ୍ର ହୋଇ ରହିବେ। ନେକ୍ସଟ, ବାପଘରେ ସ୍ୱାମୀଙ୍କର ଅଧିକ ଯତ୍ନ ନିଅନ୍ତୁ, ସେ ତୁମକୁ ଆହୁରି ଭଲ ପାଇବେ। ନେକ୍ସଟ, ଦରକାର ସମୟରେ ଆପଣ ସଞ୍ଚୟ କରିଥିବା ଟଙ୍କାରୁ ସ୍ୱାମୀଙ୍କ ଅସମୟରେ କିଛି ସ୍ୱାମୀଙ୍କ ହାତରେ ଦିଅନ୍ତୁ। ତାଙ୍କର ମନ କୁଣ୍ଢେମୋଟ ହୋଇଯିବ। ନେକ୍ସଟ, ନିଜକୁ ସବୁବେଳେ ସଫାସୁତୁରା ରଖନ୍ତୁ ଏବଂ ସଜେଇ ହେଇ ରୁହନ୍ତୁ। ନେକ୍ସଟ, ସ୍ୱାମୀଙ୍କ ଅଫିସ କାମ କେମିତି ଚାଲିଛି ସେ ବିଷୟରେ ଆପଣମାନେ ମଝିରେ ମଝିରେ ତାଙ୍କୁ ପଚାରନ୍ତୁ। ନେକ୍ସଟ, ସ୍ୱାମୀଙ୍କ ସହିତ ସବୁବେଳେ ଅଯଥାରେ ଯୁକ୍ତି କରନ୍ତୁ ନାହିଁ। ନେକ୍ସଟ, ନିଜ ଶାଶୁଘର ସଦସ୍ୟମାନଙ୍କର ପ୍ରଶଂସା ସଦାବେଳେ କରନ୍ତୁ। ନେକ୍ସଟ, ସ୍ୱାମୀଙ୍କ ଜନ୍ମଦିନ ଏବଂ ଆପଣଙ୍କ ବିବାହ ବାର୍ଷିକରେ ତାଙ୍କୁ କିଛି ମିଠା ମିଠା କଥା ଏବଂ କିସ୍ କରନ୍ତୁ। ଏହା କରିବା ଦ୍ୱାରା ସେ ସର୍ବଦା ଆପଣଙ୍କର ଅନ୍ତରଙ୍ଗ ରହିବେ। ସାଙ୍ଗମାନେ, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଭାବେ ଜଣାନ୍ତୁ। ଆଗକୁ ଏମିତି ମୋର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି। ଜୟ ଜଗନ୍ନାଥ।